नमस्कार अर्गस मॉर्निंग बॉस को स्वागत करछि मु स्वप्ना संपूर्ण खबर को जिबा पूर्वर हेडलाइंस धर्मशाला लव जिहाद घटना कटकरु धरा पड़िला मुख्य अभियुक्त शेख अब्दुल युवती को अपहरण पर धर्म परिवर्तन पाई देउथला धमक पूर्वर गिरफ होईछि बापा 11 दिन हला युवती को नाही पता बोत्रा तदंत नहीं कोर्ट को असंतोष कहले प्रकृत दोषी धरवे होइनी आसानुरूप अग्रगति एसआईटी कोर्ट मॉनिटर्ड नुहे राज्य सरकार को बोली कोर्ट दस्तावेज रे हला प्रमाणित जोमुद लफाफा को खोलिला किए वायरल एसआईटी तथ्य को नहीं घेरिले विरोधी राज्य बीजेपी सभापति अभियोग मंत्री अरुण साहू को सुरक्षा पाई रचा जाइछि मायाजाल सरकार को उपरे बरसिले सुर राज्य में कोविड योद्धा को मागणा टीका प्रथम पर्यायर 3,20,000 डाक्तर स्वास्थ्यकर्मी और पारामेडिकल स्टाफ को वैक्सीन द्वितीय वयस्क रोगाक्रांत लोक तृतीय पर्यायर साधारण लोकों को टीका आसुची बड़ दिन कोरोना गाइडलाइन अनुसार होब पालन बीएमसी पक्षर स्वतंत्र अनुमति राजधानी में जमुची ख्रीस्मस बजार ख्रीष्ट धर्मावलंबी मध्य खुशी माहौल एवं खसिबो तापमात्रा बढ़िबो शीत आसंता 5 दिन मध्य राज्य में 4-6 डिग्री खसिबो तापमात्रा प्रबल थंडा अनुभूत होबा नै पाणीपाक केन्द्र आकलन जाजपुर धर्मशाला अंचल रे लव जिहाद घटना कटकरु धरा पड़िला लव जिहाद रो मुख्य अभियुक्त शेख अब्दुल गिरफ नै धर्मशाला आईआईसी सरोज कुमार साहू सूचना दैछंती जाजपुर धर्मशाला अंचल रे अपहरण परे निर्यातना देबा सह धर्म परिवर्तन करबाकु बाध्य करथला अभियुक्त गत 10 दिन हेबो अपहृत युवती को पता नाही पूर्वरु अभियुक्तर बापा को गिरफ करि सच्छि पुलिस एबे प्रश्न उठुछि अपहृत युवती सुरक्षित अछन्ति त 10 दिन पूर्वरु थानारे अभियोग सत्य काहे कि मामला को हालुका भाबे नैथला पुलिस तबे संपर्कित अधिक सूचना देबे जाजपुर रो आम प्रतिनिधि परमेश्वर फोन इन रे आम सहित जोड़ी होइछंती परमेश्वर जहाँ घटना घटी जाजपुर धर्मशाला रे लव जिहाद तबे कटक रु लव जिहाद रो जे मुख्य अभियुक्त रहिछंती से गिरफ होइछंती किंतु वर्तमान सुधा युवती जनक पता मिली नाही तबे अधिक अपडेट कोन रहिछि परमेश्वर देखंतु स्वप्ना दीर्घ 10 दिन पूर्वरु जाजपुर धर्मशाला अंचल रो अपहत होता युवती को बर्तमान सुधा पुलिस तो आनी नहीं किंतु जो युवक ना एफआईआर होता परिवार लोके जो युवक ना शेख अब्दुल बा बॉबी जी थे गत काली विलंबित राति पुलिस धर्मशाला थाना को आनी तार ठीक दुई दिन पूर्व बापा को मध्य गिरफ्त कर खोलताड़ आरंभ कर सब बड़ कथा हूँ दीर्घ 10 दिन बीती जाइए पुलिस एत क्रियाशील हो नाला हटात गरम गणमाध्यम बारंबार खबर प्रकाश पाइला पुलिस तीनोटी टीम फॉर्मेशन करके विभिन्न अंचल रे चढ़ाव जारी रखिला गत काली मध्य कटक रो विभिन्न स्थान रे चढ़ाव करी बॉबी को गिरफ करी हेले वर्तमान जो युवती को संपर्क रे आमे जो अपहृत युवती तांको विषय रे पुलिस वर्तमान सुधा कोनोसी सूचना हस्तगत हेइनी किबा से मध्य कोनोसी सूचना हमकू देइनांदी तो गोटे प्रकार देखिबा को गले पुलिस रो जो कार्यक्रम थिला तो जेबेठु माने गत 6 तारीख रु जत एफआईआर हेतिला एवं 5 तारीख रे युवक युवती निकोज थिले सेबेठार जदि पुलिस खोलताड़ आरंभ करथांदा तबे निश्चित भाव रे से समय रे युवती को से ठाब कर पारथांदा हेले वर्तमान सुधा गत काली आमे जतले देखिथिले विलंबत राति रे आमे मध्ये फास्ट विजुअल माध्यम रे देखैथिले जे जे रहिथिले बॉबी तांकु थाना को सीधा सडक आईएससी मध्ये नै के आसीथिले हेले युवती आसि नथिले तो कोठी युवती अछंती किपरि भाव रे अछंती ता मध्ये वर्तमान प्रश्न सृष्टि पुलिस सुरक्षित भाव में उद्धार करता कौन भाव आईएसी जी रही परिप्रकाश करना तो निश्चित भाव में गोटे प्रश्न उठू पुलिस जदि घटना को संवेदनशील भाव में नहीं था आज हुए तो यह परिस्थिति सृष्टि कि जो प्रकार भाव में ऑडियो वायरल होता है पूरी प्रथम पूरी जाजपुर कटक ये स्थानांतरित करता रोक जाता पुलिस को सुविधा होता युवती को निखोज जो युवती जनक अपहृत होते अपहरण होते ठाब कर स्वप्ना निश्चित भाव परमेश्वर आपण जो सूचना देले पुलिस जदि आगर एभली संवेदनशील होता तबे
आज एभली स्थित उपजी न था तेज परमेश्वर जानवाक चाहिए गत किछ दिन तले बापा को गिरफ्त कर मुख्य अभियुक्त शेख अब्दुल को गिरफ्त कर पुलिस तेरे से मानु कि पुलिस डाटा पाई कि क्योंठी युवती जनक अच्छा कौन से नहीं किसी पुलिस पचराउचरा कर देखो से संपर्क में पुलिस वर्तमान कोनोसी सूचना देना किंतु गोटे कथा जहां आम गत काली रात देखी जिते बे रही बॉबी बा शेख अब्दुल पुलिस गिरफ्त करी कटक रु धर्मशाला थाना को आनी मुख्य कथा हला जिते बे पांच तारीख रे ए घटना घटी ठीक बार तारीख रे से आसी जाजपुर टाउन को गोटे पब्लिक नोटरी को अणा जाता कोर्ट मैरेज बापा जी मुख्य थे शेख अब्दुल बापा ही साक्षी पड़े तेणु पुलिस उठे घटना घटू पांच तारीख रु एत दिन बीती जाते पुलिस कार्यानुष्ठान जो प्रकार भाव में देखा मिले निश्चित भाव में साधारण अंचल चर्चार विषय पाली और प्रश्नवाची सृष्टि कारण पुलिस घटना को संवेदनशील भाव नहीं ना एवं सब बड़ कथा हूँ जो युवती जनक अपहृता होते से युवती जनक केमी को अवस्था अच्छा सब गुरुत्वपूर्ण कथ रही कारण युवती ऑडियो क्लिप रु जहां आम शुणी से बहुत भयभीत और व्यस्त ब्रत थे कारण एमती की सूचना था जी पुलिस पाखे पर लोक अभोग करती जीवन प्रति विपद था बारंबार निशा निशा देकी अन्यत्र स्थानांतरित करुले धर्म पर पुरी रु सीधा साल कटक आने जहां से अडियो से कही तेणु करश्चित भाव में यह देश एकाधिक व्यक्ति संप्रक्ति थारित करे से पुलिस खोजुच कि नाई जो कथ उठूला पुलिस कार्यानुष्ठान कारण किसी मुष्टिमय लोकर यह दबाव थिला कि ताहा प्रश्नवाची सृष्टि कर स्थानीय अंचल से संपर्क में नहीं कि अनेक चर्चा रही भितर किए किए आउ बड़ बड़ व्यक्तित्व अच्छा कि आउ किए किए आधार संप्रक्त अच्छा खोजिबारे पुलिस सफल हब तो यह गोटे बड़ प्रश्नवाची रही स्वप्ना निश्चित भाव परमेश्वर आप सूचना देते जाजपुर धर्मशाला लव जिहाद सांघातिक अभियोग आज यार मुख्य अभियुक्त जी रही शेख अब्दुल कटक रु का धरा पड़ती सूचना देखते धर्मशाला आईआईसी सरोज कुमार तबे धन्यवाद परमेश्वर आपनको समस्त अपडेट पाए। बोथरा तदंत नहीं कोर्ट को असंतोष कहले प्रकृत दोषी धरिबारे होइनी आशानुरूप अग्रगति एसआईटी कोर्ट मॉनिटर्ड नुहे राज्य सरकारंकर बोली कोर्ट दस्तावेज रे हला प्रमाणित बोथरा खोजुछंती कि बोदा एसआईटी मुख्य को सांसद सुरेश पुजारी टार्गेट से बड़े परी तदंतरे होइना ही अग्रगति कहले हाईकोर्ट एसआईटी उपरे हाईकोर्ट खप्पा कि प्रकृत दोषी को धरिबारे आगे नहीं तदंत से 24 को शुणाणी घुंचाइले मान्यवर कोर्ट कोर्ट को दस्तावेज रु प्रमाणित कोर्ट नुहे सरकार को एसआईटी सुरेश पुजारी कहले बोथरा खोजुछंती बोदा नजर पकांतु परी हत्या मामलें हाईकोर्ट का ऑर्डर कॉपी उपरे एथिरे स्पष्ट भाव लेखा होइछि परी हत्या मामलें प्रकृत दोषी को धरिबारे तदंत आगे पारिना आउ सेथि शुणाणी को डिसेंबर 24 को घुंचा जाइछि एवं यहा भितरे तदंतर अग्रगति ने कोर्ट को जणाइबा पई कहा जाइछि। एबे बड़ प्रश्न काहेकि तदंतरे होइना अग्रगति जो रेप एंड मर्डर मेसेज भाइराल होइछि ताहा सत ना मिछ ए भाइराल मेसेज कौन इंगित करुछे गृह राष्ट्रमंत्री विधानसभा लिखित तो उत्तर रखिले दुष्कर्म होइछि कि नहीं कही हेबो नहीं ताहले एसआईटी को प्रमाण केमिति मिलुछे काहेकि परीर परिवार को दिया जाए नहीं पोस्टमार्टम रिपोर्ट पुलिस पावर नथिबा एसआईटी रो तदंत दोषी को प्रमाणित करि परिबो त गवर्नमेंट रो जदी मंत्री कि विधायक ता भीतर इन्वॉल्व अछंती जदी बॉडी ट्रैफिकिंग रो कथा होछि तस्करी रो कथा आसुछि ताले से केसटा को संपूर्ण भावे आम कहू से बाटमारणा करवल केसटा को डाइवर्ट कर सब पेपर इनफर्मेट पाखे रहा उचित पोस्टमार्टम रिपोर्ट एफआईआर सब कॉपी इनफर्मेट पाखे रहा उचित जे मो झीर प्रकृत कौन होता केमी मारे जदि पांच मस पूर्व रिपोर्ट ता माँ बापा को दे पारे नी आज केमी एस आई टी टीम तार तदंत करदे जे यहाँ रेप हो How could it possible? ताले फॉरेंसिक साइंस कर सत्तेवले नथिला। सेबडे कोर्ट का ए दस्तावेज स्पष्ट करूची जे एसआईटी कोर्ट मॉनिटर नुहे ये सरकार को गठित एसआईटी सेबडे एसआईटी रा अभिमुख्य ने प्रश्न उठाई छंती बीजेपी सांसद सुरेश पुजारी
କହିଛନ୍ତି ବୋଦା ଖୋଜୁଛନ୍ତି ପୁତ୍ରା, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। କିନ୍ତୁ ପରି ହତ୍ୟା ଓ ତଦନ୍ତକୁ ନେଇ ଯେଉଁ ଅସମାହିତ ପ୍ରଶ୍ନ ଅଛି ତାର ଉତ୍ତର ଦିଅନ୍ତୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଉରକେଲାରୁ ଚୋରି ଶିଶୁ ପୁତ୍ର ଉଦ୍ଧାର, ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ପଶ୍ଚିମବଙ୍ଗ ମେଦିନାପୁରରୁ ଶିଶୁ ପୁତ୍ରକୁ ଉଦ୍ଧାର କରିଛି ପୁଲିସ। 1.5 ଲକ୍ଷରେ ବିକ୍ରି ହୋଇଥିଲା 6 ବର୍ଷର ଶିଶୁ ପୁତ୍ର। ଚୋରି ଘଟଣାରେ ସମ୍ପୃକ୍ତ ସ୍ଥାନୀୟ ବସ୍ତିର 3 ମହିଳା ଜଣେ ପୁରୁଷକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ନିଖୋଜ ଶିଶୁ ପୁତ୍ର ରାଉରକେଲା ଷ୍ଟେସନ ଅଞ୍ଚଳର, ଷ୍ଟେସନରୁ ହିଁ ହୋଇଥିଲା ପିଲା ଚୋରି। ଗତ 4 ତାରିଖରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୁଲିସ। ଇମିଡିଏଟଲି ଗୋଟେ ଆମେ କେସ୍ଟେ କଲୁ ଏବଂ ସେଟା ଆମ 3ଟା ଟିମ୍ ମଧ୍ୟ ଫର୍ମ କରାହେଲା ଆଉ ତାକୁ ସିରିୟସ୍ଲି ବିଭିନ୍ନ ଜାଗାରେ ସବୁ ଖୋଜାଖୋଜି କରାହେଲା ଏବଂ ଅଲଟିମେଟଲି ସେଥିରେ ପ୍ରଥମେ ଗୋଟେ ଶେଖ ବାବୁ ବୋଲି ଜଣେ ଲୋକକୁ ଧରାହେଲା। ସେ ମଧ୍ୟ ଗୋଟେ ଭିକାରୀ, ସେ ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ ସନ୍ତୋଷୀ ନାୟକ ନିର୍ମଳା ଦାସ ଆଉ 2 ଜଣ ଲେଡ଼ିଜ୍ ସାଙ୍ଗେ ମିଶିକି ସେ ତାକୁ ଛୁଆଟାକୁ ଚୋରି କରୁଥିଲେ ଏବଂ କିଛି ପଇସା ବିନିଯୋଗ ତାକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଗୋଟେ ମନୱାର ବିବି ବୋଲିକିରି ମେଦିନୀପୁର ସାଇଡ୍ ଜିଲ୍ଲାର ଗୋଟେ ଏଇଟାକୁ ବିକିଥିଲେ ଏବଂ ତାକୁ ଥୋରୋ ଇଣ୍ଟ୍ରିଗେସନ ପରେ ଏବଂ ଜିନିଷ ଜଣାପଡ଼ିଲା ତାକୁ ଅଲଟିମେଟଲି ପୁରା ଟିମ୍ ଯାଇକି ପୁଣି ମେଦିନୀପୁର ଗଲେ ଛୁଆଟାକୁ ରେସ୍କ୍ୟୁ କରି ସ୍କୁଲକୁ ଅଣାଯାଇଛି। କୋଭିଡ୍ ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାର ଚିହ୍ନଟ କରିଥିବା 3,20,000 ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ। ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ ପ୍ରକ୍ରିୟାକୁ 3ଟି ପର୍ଯ୍ୟାୟଭୁକ୍ତ କରାଯିବ। ତେବେ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଟିକାକରଣକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଟିକା ଆସିବା ପୂର୍ବରୁ ବିହାର ଓ କେରଳ ଭଳି କେତେକ ରାଜ୍ୟ ଟିକା ମାଗଣାରେ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ମାଗଣାରେ ସରକାର ଟିକା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ରାଜ୍ୟବାସୀଙ୍କୁ କିଭଳି ମିଳିବ କରୋନା ଟିକା, କେମିତି ହେବ ସମ୍ପୂର୍ଣ୍ଣ ଟିକାକରଣ ପ୍ରକ୍ରିୟା, କ'ଣ ରହିବ ଏହାର ପଦ୍ଧତି, ସାଧାରଣ ଲୋକ କେଉଁଠୁ ପାଇବେ ଟିକା, ଟିକା ପାଇଁ କିଛି ଦେୟ ଦେବାକୁ ହେବ କି, ନା ରାଜ୍ୟ ସରକାର ସମସ୍ତଙ୍କୁ ମାଗଣାରେ ଯୋଗାଇ ଦେବେ କରୋନା ଟିକା, ଏଭଳି ଅନେକ ପ୍ରଶ୍ନବାଚୀ ଭିତରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ସମସ୍ତ କୋଭିଡ୍ ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାର ଚିହ୍ନଟ କରିଥିବା 3,20,000 ଆଗଧାଡ଼ିର ଯୋଦ୍ଧାଙ୍କୁ ଏହା ଦିଆଯିବ। ତେବେ ସମ୍ପୂର୍ଣ୍ଣ ଟିକାକରଣ ପ୍ରକ୍ରିୟାକୁ 3ଟି ପର୍ଯ୍ୟାୟଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପାରାମେଡିକାଲ ଷ୍ଟାଫ୍ଙ୍କ ସମେତ ପୌର, ସ୍ୱାସ୍ଥ୍ୟ ଓ ପାନୀୟ ଜଳଯୋଗାଣ କର୍ମଚାରୀଙ୍କୁ ଦିଆଯିବ ମାଗଣା ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କ ବ୍ୟକ୍ତି ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ବି ମାଗଣାରେ ଟିକା ମିଳିବ। ତୃତୀୟ ପର୍ଯ୍ୟାୟରେ ସାଧାରଣ ଲୋକମାନଙ୍କ ଲାଗି ଟିକାକରଣ ବ୍ୟବସ୍ଥା କରାଯିବ। ତେବେ ସାଧାରଣ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ ନା କିଛି ଦେୟ ଦେବାକୁ ପଡ଼ିବ ସେ ନେଇ ଦ୍ୱନ୍ଦ୍ୱ ରହିଛି। ଜାନୁଆରୀ ସୁଦ୍ଧା ଓଡ଼ିଶାକୁ ଟିକା ଆସିବା ନେଇ ଆଶା ବ୍ୟକ୍ତ କରିବା ସହିତ କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ରେ ହିଁ ଟିକାକରଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି କରୋନା ଟିକା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପ୍ରଥମ ପର୍ଯ୍ୟାୟରେ ଆଙ୍ଗନବାଡ଼ି ୱାର୍କର୍ଠୁ ନେଇ ସମସ୍ତଙ୍କୁ ଟିକାକରଣ କରାଯିବ ଏବଂ ଆମେ ଗୋଟେ ସଜେସନ୍ ଦେଇଛୁ କେନ୍ଦ୍ର ସରକାରକୁ, ଏହାପରେ ମ୍ୟୁନିସିପାଲିଟି ୱାର୍କର୍ ଏବଂ PhD ତାଙ୍କୁ ଦିଆଯିବ ଏବଂ ତାପରେ ଯାହା ନିର୍ଦ୍ଦେଶ ଆସିବ ଆପଣମାନଙ୍କୁ ମୁଁ ଜଣେଇବି। ଟିକାକରଣ ମାଗଣା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗାଇଡ୍ଲାଇନ୍ ଅନୁସାରେ ପ୍ରସ୍ତୁତି ଚାଲିଛି। ଡାଇରେକ୍ଟ ଆଗ ଆମର ହେଲ୍ଥ କେୟାର ପର୍ସନାଲ ହେଲ୍ଥ କେୟାର ପ୍ରୋଭାଇଡର୍ ତାଙ୍କର ଡାଟା ବେସ୍ କ୍ରିଏଟ୍ କରାହେଇଛି। ତାପରେ ହେଉଛି ଆପଣଙ୍କର ଯେଉଁ କରୋନା ୱାରିୟର୍ସ ପୋଲିସ, ଫାୟାର, ସଫେଇ କର୍ମଚାରୀ ଏମାନଙ୍କର। ତାପରେ ଗ୍ରୁପ୍ ହେଉଛନ୍ତି ଆପଣଙ୍କର ଯେଉଁ 50 ବର୍ଷରୁ ଅଧିକା ବୟସ୍କ ଲୋକ। ତାପରେ ଗ୍ରୁପ୍ ହେଉଛନ୍ତି 50 ବର୍ଷରୁ କମ୍ ୱିଥ୍ କୋଭିଡ୍ କଣ୍ଡିସନ୍। ଏହି ଅନୁସାରେ ଲିଷ୍ଟିଂ କରା ବର୍ତ୍ତମାନ ପ୍ରଥମ ଗ୍ରୁପ୍ଟା ଲିଷ୍ଟ ହେଇଯାଇଛି, ସେଟା ଏପର୍ଯ୍ୟନ୍ତ କି ଡିସାଇଡ଼ ହେଇନି। ସେପଟେ କେରଳ ଓ ବିହାର ପରି ରାଜ୍ୟ ନିଜ ଲୋକଙ୍କୁ ମାଗଣାରେ ଟିକା ଦେବା ଲାଗି ଘୋଷଣା କରିବା ପରେ ଓଡ଼ିଶାରେ ବି ମାଗଣା ଟିକାକରଣ ପାଇଁ ଦାବି ଉଠିଛି। ରାଜ୍ୟ BJP କହିଛି ବିହାର ସରକାର ଭଳି ରାଜ୍ୟ ସରକାର ମାଗଣାରେ ଟିକା ଦେବାକୁ ଘୋଷଣା କରନ୍ତୁ। କଂଗ୍ରେସ କିନ୍ତୁ ପଞ୍ଚାୟତ ଓ ପୌର ନିର୍ବାଚନର ଠିକ୍ ପୂର୍ବରୁ ସରକାର ଟିକା ରାଜ୍ୟବାସୀଙ୍କୁ ମାଗଣାରେ ଦିଆଯିବ ବୋଲି ଘୋଷଣା କରି ଭୋଟ ହାତେଇବାକୁ ଯୋଜନା କରୁଥିବାରୁ ଏବେ ଘୋଷଣାରେ ବିଳମ୍ବ କରୁଛନ୍ତି। ଏହାର ଜବାବରେ BJD କହିଛି ଟିକା ଆସିଲେ ନିଷ୍ପତ୍ତି ହେବ, ବିରୋଧୀ ଏହାକୁ ନେଇ ରାଜନୀତି ନ କରନ୍ତୁ।
ପାଗାଡ଼ାରେ କିଛି ରାଜ୍ୟ ଦେଉଛନ୍ତି ସରକାର, ଯେଉଁ ଓଡ଼ିଶା ସରକାର ଯଦି ଚାହିଁବେ, ଆପଣ ବିହାର ଫିହାର ଭଳିଆ ରାଜ୍ୟ ତାଙ୍କର ତିଆରି କଲେନି, ଯଦି ଓଡ଼ିଶା ସରକାର ଚାହିଁବେ, ଓଡ଼ିଶା ସରକାର ଯେଉଁ ବଜେଟ୍ ସେମାନେ 151,000 କୋଟି ଟଙ୍କାର ବଜେଟ୍ ବି ଅଛି, ସେ ବଜେଟ୍ରେ ଏଇଟା ବି ଦାୟିତ୍ୱ ସରକାରର, କରୋନା ଟିକା କାହିଁକି ଦେବନି ସରକାର? ରାଜ୍ୟ ସରକାର ନିର୍ବାଚନ ଘୋଷଣା ହେଲେ ସେ ଟିକା ମାଗଣା ଦେବେ, ମୁଁ ଆଗରୁ କହୁଛି, ବର୍ତ୍ତମାନ ସେ କିଛି ମାଗଣା ଦେବେନି, ଯେତେବେଳେ ନିର୍ବାଚନ ଆସିବ ସେତେବେଳେ, ସେ ପଞ୍ଚାୟତ ନିର୍ବାଚନ ଅର୍ବନ ନିର୍ବାଚନ ଆସିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକା ମାଗଣା ଘୋଷଣା କରିବେ। ବର୍ତ୍ତମାନ କେରଳ ଏବଂ ବିଭିନ୍ନ ରାଜ୍ୟରେ ଘୋଷଣା କଲେଣି, ବର୍ତ୍ତମାନ ସୁନିଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଦ୍ରାରେ ଶୋଇଛନ୍ତି। ଟିକା ଏବଂ ବିଶ୍ୱ ମହାମାରୀ ଭଳି ଏଭଳି ଏକ ସମସ୍ୟା ଯାହା ସାରା ପୃଥିବୀକୁ ସଂକ୍ରମିତ କରିଛି, ଯେଉଁ ସମସ୍ୟା, ସେଥିରୁ ଆମେ ଉତ୍ତରିବାର, ସେଥିରୁ ଆମେ ନିଷ୍କୃତି ପାଇବାର ରାସ୍ତା ଖୋଜୁଥିଲା ବେଳେ, ରାସ୍ତା ଆପଣାଉଥିଲା ବେଳେ ବିରୋଧୀ ଦଳର ଆମେ ସହଯୋଗ ଆଶା କରୁଥିଲା। ବିରୋଧୀ ଦଳର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ଏକ ସହଯୋଗୀ ବିରୋଧୀ ଦଳର ପରିଚୟ ଦେଉନାହିଁ। କୋଭିଡ୍ ଯୋଦ୍ଧାଙ୍କୁ ଛାଡ଼ିଦେଲେ ସାଧାରଣ ଜନତାଙ୍କୁ ମାଗଣାରେ ଟିକା ମିଳିବା ନେଇ ରାଜ୍ୟ ସରକାର କିଛି କହୁନଥିବାରୁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି। 14ରୁ ଅଜିତ କୁମାର ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅଧିକ ବୟସ୍କଙ୍କ ପାଇଁ ରହିଛି ଭତ୍ତା ବ୍ୟବସ୍ଥା, ଏଥିପାଇଁ ଯୋଗ୍ୟତା ହେଉଛି ବୟସ, କିନ୍ତୁ ଆମେ ଆପଣଙ୍କୁ ନୟାଗଡ଼ ନେଇଯିବୁ ଯେଉଁଠି ଭତ୍ତା ପାଇଁ ପାର୍ଟି ହେଉଛି ଯୋଗ୍ୟତା। ଶାସକ ବିଜେଡି ଦଳର ମିଟିଂରେ ଯୋଗ ନ ଦେବାରୁ ଭତ୍ତା ବନ୍ଦ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମେଳାମ୍ବ ଗାଁର ଜଣେ ହିତାଧିକାରୀ। ଏପରିକି ବିଧାୟକ ଅରୁଣ ସାହୁଙ୍କ ବଳରେ ତାଙ୍କ ଉପରେ ଜୁଲମ କରୁଛନ୍ତି ସରପଞ୍ଚ ଓ ଭିଏଲ୍ଡବ୍ଲୁ। ବିଜେଡି ମିଟିଂକୁ ନଗଲେ ଭତ୍ତା ନାହିଁ, 20 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ବନ୍ଦ, ହିତାଧିକାରୀଙ୍କୁ ଭତ୍ତା ପାଇଁ ଦେଖାଯାଉଛି ମିଟିଂ ଭୟ। ଏ ହେଉଛନ୍ତି ବୈକୁଣ୍ଠ ରାଉତ, ଘର ନୟାଗଡ଼ର ମେଳାମ୍ବ ଗାଁରେ। ଆଧାର କାର୍ଡରେ ବୟସ 65 ହେବ, ଅନୁମତି ମିଳିବା ପରେ ଭତ୍ତା କାର୍ଡ ବି ମିଳିଛି, କିନ୍ତୁ ତାଙ୍କୁ ଭତ୍ତା ମିଳୁନି। କାରଣ ହେଉଛି ବିଜେଡି ମିଟିଂକୁ ସେ ଯାଉନାହାନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ବୈକୁଣ୍ଠ। ସେ କହନ୍ତି ତୁ ଆସେ ମିଟିଂ କି ଆମେ ସେଥିରେ ମିଶେ, ଏଇଟା ଜନତା ମିଟିଂ ବିଜେଡି, ଆଉ କହନ୍ତି ତୋର ବୟସ ହେଇନି, ଆଧାର କାର୍ଡ ଅନୁସାରେ ତ ବୟସ ହେଇଛି, ହଁ 65 ବର୍ଷ, ଆଉ ସେଠି ନାହିଁ କରୁଛନ୍ତି, ଆମେ କ'ଣ କରିବୁ, ମୂଲ ଲାଗିବା ଖାଇବା କଥା। ଶୁଣିଲେ ତ ବୈକୁଣ୍ଠ ରାଉତଙ୍କୁ କିଭଳି ହଇରାଣ କରାଯାଉଛି। 15/2/2015 ତାଙ୍କ ଭତ୍ତା କାର୍ଡ ମଞ୍ଜୁର ହୋଇଛି, କିନ୍ତୁ ପ୍ରାୟ 20 ମାସ ହେଲା ତାଙ୍କୁ ଟଙ୍କା ମିଳୁନି। ପୂର୍ବରୁ ଥିବା ଭିଏଲ୍ଡବ୍ଲ୍ୟୁ ଭତ୍ତା କାର୍ଡ ମଞ୍ଜୁର ଥିବା କହିଥିଲେ, ଏବେ ନୂଆ ଭିଏଲ୍ଡବ୍ଲ୍ୟୁ ସୁବଳ ଜାନି କହୁଛନ୍ତି ବୈକୁଣ୍ଠଙ୍କ ବୟସ ହୋଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁବଳ କେଉଁ ଆଧାରରେ ଏ କଥା କହୁଛନ୍ତି? କେବଳ ଭିଏଲ୍ଡବ୍ଲ୍ୟୁ ନୁହନ୍ତି, ସରପଞ୍ଚ ମଧ୍ୟ ବିଜେଡି ମିଟିଂ କଥା କହି ଚାପ ପକାଉଛନ୍ତି। ବୈକୁଣ୍ଠଙ୍କ ଅଭିଯୋଗ ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ବଳରେ ପାୱାର ଦେଖାଉଛନ୍ତି ଭିଏଲ୍ଡବ୍ଲ୍ୟୁ ଓ ସରପଞ୍ଚ। ବଳମାନେ କରୁଛନ୍ତି, କହନ୍ତି ଆସେ ନହେଲେ ନାହିଁ ଆମେ ତୋର କରିଦେବୁନି, ଲାଟ୍ରିନ୍ ସହ କହୁଛ ଯାଉନାହାନ୍ତି। କଲେକ୍ଟର ଅଫିସକୁ ଗଲୁ, କଲେକ୍ଟର ଅଫିସରୁ ଯାଇକି ଫେରିକି ଆସିଲୁ ବି, କଲେକ୍ଟର ଅଫିସ ଯାଇକି ରିପୋର୍ଟ ଦେଖିଲୁ, ସେ କହିଲେ ତମର ଭତ୍ତା ସାଙ୍କ୍ସନ କରାଯାଇଛି 15/2/2019। ଆମେ ଯାଇକି କଲେକ୍ଟର ଅଫିସରୁ ଫେରିକି ଆସିଲୁ। ଭିଏଲ୍ଡବ୍ଲ୍ୟୁ ଆଜ୍ଞା ଆମର, ସିଏ ହେଉଛି ତାର ଆଜ୍ଞା ନୂଆ ଗାଁ, ସିଏ ଅରୁଣ ସାହୁର ଗାଁ ଲୋକ, ଅରୁଣ ସାହୁର ଗାଁ ଲୋକ ସିଏ ହିସେକା, ସେ ଆଜ୍ଞା ତା ଅରୁଣ ସାହୁ ଲୋକ, ଅରୁଣ ସାହୁର ଗାଁ ପାଖ ଲୋକ ବୋଲି ସେ ଅରୁଣ ସାହୁ ବିରୋଧରେ କିଛି କହୁନି। ଏଠି ପ୍ରଶ୍ନ ଉଠୁଛି, ବୈକୁଣ୍ଠଙ୍କର ଯଦି ବୟସ ହୋଇନି କାର୍ଡ ମଞ୍ଜୁର ହେଲା କେମିତି? ଯଦି ମଞ୍ଜୁର ହୋଇଛି ତେବେ ଟଙ୍କା ଯାଉଛି କୁଆଡ଼େ? ଭତ୍ତା ଖାଇବା ପଛରେ ମାଷ୍ଟର ମାଇଣ୍ଡ କିଏ? ନୟାଗଡ଼ରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଚଳିତ ବର୍ଷ କରୋନା ଗାଇଡ୍ଲାଇନ୍ ଅନୁଯାୟୀ ପାଳନ ହେବ ପବିତ୍ର ବଡ଼ଦିନ। ବଡ଼ଦିନ ପାଳନ ନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅନୁମତି। ରାଜଧାନୀର ରାସ୍ତା କଡ଼ରେ ଖୋଲିଲାଣି ଖ୍ରୀଷ୍ଟମାସ ପସରା। ଆସୁଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପବିତ୍ର ବଡ଼ଦିନ। ରାଜଧାନୀରେ ରାସ୍ତା କଡ଼ରେ ଖୋଲିଲାଣି ଖ୍ରୀଷ୍ଟମାସ ପସରା। କରୋନା ଯୋଗୁଁ ବେପାର ନେଇ ଆଶା ଆଶଙ୍କାର ବ୍ୟବସାୟୀ। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ପାଳନ ହେବ ଖ୍ରୀଷ୍ଟମାସ ଡେ। ସାମାଜିକ ଦୂରତା, ସାନିଟାଇଜେସନ ବ୍ୟବସ୍ଥା ଭିତରେ ନିରାଡମ୍ବର ଭାବେ ଚର୍ଚ୍ଚ ଭିତରେ ପ୍ରାର୍ଥନା କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ।
ବିଏମ୍ସି ପକ୍ଷରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସ୍ୱତନ୍ତ୍ର ଅନୁମତି ପରେ ବଡ଼ଦିନ ନେଇ ରାଜଧାନୀରେ ପ୍ରସ୍ତୁତି ଦେଖିବାକୁ ମିଳିଲାଣି। ସେବେଡ଼େ ବଡ଼ଦିନକୁ ଦୃଷ୍ଟିରେ ରଖି ରାଜଧାନୀର ରାସ୍ତାକଡ଼ରେ ବିଭିନ୍ନ ଦୋକାନ ଖୋଲାଯାଇଛି, ଯେଉଁଠି ବିକ୍ରି ହେଉଛି ସାଣ୍ଟାକ୍ଲସ୍, ଜିଙ୍ଗଲ ବେଲ୍ଠାରୁ ଆରମ୍ଭ କରି ବିଭିନ୍ନ ଉପହାର ସାମଗ୍ରୀ। ତେବେ ପୂର୍ବ ବର୍ଷ ଏହି ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଲାଗୁଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ବେପାର ମାନ୍ଦା ପଡ଼ିଥିବା ବ୍ୟବସାୟୀ କହିଛନ୍ତି। ନା ଟିକେ ଗତ ବର୍ଷ ଅପେକ୍ଷା ମାନ୍ଦା ଅଛି, ତ ସ୍କୁଲ କଲେଜ ପିଲା ଆସୁନାହାନ୍ତି, ପ୍ରୋଜେକ୍ଟ କରିବା ପାଇଁ ନିଅନ୍ତି, ହୋଟେଲ ବାଲା ବି ଆସୁନାହାନ୍ତି, ଛୋଟ ଛୋଟ ବେପାରୀ ବି ଭୟ କରୁଛନ୍ତି ନେବା ପାଇଁ। ଗତ ବର୍ଷ ତୁଳନାରେ କମ୍ ଅଛି। କୋଭିଡ଼ ନିୟମ ଆମେ ସମସ୍ତେ ମାସ୍କ, ସାନିଟାଇଜର ଏଇସବୁ ଇଏ ରଖିଛୁ, ଡଷ୍ଟବିନ୍ ବି ରଖିଛୁ, ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆର ବର୍ଷ ଟିକେ ଭଲ ଚାଲିଥିଲା, ଏଥର କୋଭିଡ଼ 19 କେଲି ଏତେ କମ୍ ଚାଲିଛି, ଆଶା ହେଉଛି ଆଗକୁ ଭଲ ଚାଲିବ। ଲୋକ ଟିକେ କମିଛନ୍ତି, ଆର ବର୍ଷ ଅପେକ୍ଷା ଟିକେ କମିଛନ୍ତି। ଅନ୍ୟପଟେ ବଡ଼ଦିନ ନେଇ ସ୍ୱତନ୍ତ୍ର ଅନୁମତି ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ନିରାଡ଼ମ୍ବର ଭାବେ ବଡ଼ଦିନ ପାଳିବାକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କହିଛନ୍ତି। ଆଉ ଗତ ବର୍ଷ ଆମେ ଖ୍ରୀଷ୍ଟମାସ ବହୁତ ଭଲ ଭାବରେ ଧୁମ୍ଧାମ୍ରେ ପାଳନ କରିଥିଲୁ, ଆଉ ବହୁତ ଲୋକମାନେ ଚର୍ଚ୍ଚେସ୍ମାନଙ୍କୁ ଆସିଥିଲେ, ଦେଖିଥିଲେ, ଖ୍ରୀଷ୍ଟମାସ ବିଷୟରେ ଜାଣିଥିଲେ, ଅନେକ କଥା ସମ୍ବାଦ ଶୁଣିଥିଲେ। କିନ୍ତୁ ବର୍ତ୍ତମାନ ଏ ବର୍ଷ ଆଉ କରୋନା ଭାଇରସ ସକାଶେ ବା କୋଭିଡ଼ 19 ସକାଶେ ଆମମାନଙ୍କର ପର୍ବ ସାମାନ୍ୟ ଫିକା ପଡ଼ିଛି। ଯଦି ଗଭର୍ଣ୍ଣମେଣ୍ଟର କିଛି ନିୟମ ମାନିବାକୁ ପଡ଼ିବ, ଆମମାନଙ୍କୁ ସମସ୍ତ ଗାଇଡ଼ଲାଇନ୍ ଭିତରେ ଆମମାନେ ଅଳ୍ପ କିଛି ଲୋକ ଆଉ ଚର୍ଚ୍ଚ ଭିତରେ ଉପାସନା କରିପାରୁ ଯଦି ସରକାର ଅନୁମତି ଦେବେ, ନତୁବା ଘରେ ଘରେ ଆମମାନେ ସୁନ୍ଦର ଭାବରେ ଆଉ ପ୍ରଭୁଙ୍କର ଗୌରବ କରିକି ଆମମାନେ ପର୍ବଟିକୁ ପାଳନ କରିବୁ। ବାସ୍ତବରେ ଆମମାନେ ଟିକେ ୱାରିଡ଼୍ ଥିଲୁ, ବିଗତ ବର୍ଷରେ ଆମମାନେ ବହୁତ ଆନନ୍ଦରେ ଆଉ ସେଲିବ୍ରେସନ୍ କରିଥିଲୁ, କିନ୍ତୁ ଏଇ ବର୍ଷ ଆମ ପାଇଁ ଟିକେ କନଫ୍ୟୁଜନ୍ ଥିଲା। ଆଉ ଯେହେତୁ ଏ କୋଭିଡ଼ 19 ସକାଶ ଆମମାନେ ଆଉ ଡିସେମ୍ବର 25 ପାଳନ କରିବା ପାଇଁ କଷ୍ଟ ଥିଲା, କିନ୍ତୁ ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟ ପାଇଁ, ଯେଉଁ ବିଏମ୍ସି ଆମମାନଙ୍କୁ ଗାଇଡ଼ଲାଇନ୍ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ଆମ ପାଇଁ ଅଛି, ଆମମାନେ ନିଶ୍ଚୟ ପାଳନ ଭଲରେ କରିବୁ, ଆଉ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ କରିବୁ, ଲୋକମାନଙ୍କୁ କାହାକୁ ସମସ୍ୟାରେ ନ ଠେଲିବୁ, ସେଥିପାଇଁ ଆମେ ଚାହୁଁଛୁ। ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ପ୍ରାର୍ଥନା କରିବୁ। ତେବେ ପ୍ରତିବର୍ଷ ଆଡ଼ମ୍ବରରେ ବଡ଼ଦିନ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ନିରାଡ଼ମ୍ବର ଭାବେ ପାଳନ ହେବା ନେଇ ରାଜଧାନୀର ଚର୍ଚ୍ଚମାନଙ୍କରେ ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4-6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। 19 ତାରିଖଠାରୁ ରାଜ୍ୟକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି, ଫଳରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ କିଛିଦିନ ହେଲା ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା, କିଛି କିଛି ସ୍ଥାନରେ 3-4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିବା ବେଳେ ସମ୍ବଲପୁରଠାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 7 ଡିଗ୍ରୀ ଅଧିକ ରହିଛି, ଫଳରେ ସାରା ରାଜ୍ୟରେ ଶୀତ କମିଛି। ଆସନ୍ତାକାଲି ବି ତାପମାତ୍ରା ଏଭଳି ରହିବ। 19 ତାରିଖ ପରଠୁ ଧୀରେ ଧୀରେ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ ଏବଂ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଗତକାଲି ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀ ଓ ସୁନ୍ଦରଗଡ଼ଠାରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।